ଆଜି ଶିବ ପୁରାଣରେ ଆମର ପଢିବା ରୁଦ୍ର ସହିତର ପଞ୍ଚମ ଖଣ୍ଡ ଯୁଦ୍ଧ ଖଣ୍ଡ ଆରମ୍ଭ ହେଇଯାଇଥିଲା। ଅଧ୍ୟାୟ 1 ସରିଥିଲା, ଦ୍ୱିତୀୟ ଅଧ୍ୟାୟ ପଢିବା। ତାରକ ପୁତ୍ରଙ୍କ ପ୍ରଭାବରେ ସନ୍ତପ୍ତ ଦେବଗଣଙ୍କର ବ୍ରହ୍ମାଙ୍କ ନିକଟରେ କରୁଣ ନିବେଦନ, ବ୍ରହ୍ମା ସେମାନଙ୍କୁ ଶିବଙ୍କ ନିକଟକୁ ପଠାଇବା, ଶିବଙ୍କ ଆଜ୍ଞାରେ ଦେବଗଣ ବିଷ୍ଣୁଙ୍କ ଶରଣ ଯିବାରୁ ବିଷ୍ଣୁ ସେହି ଦୈତ୍ୟମାନଙ୍କୁ ମୋହିତ କରି ସେମାନଙ୍କୁ ଆଚାର ଭ୍ରଷ୍ଟ କରିବା ପ୍ରସଙ୍ଗ। ସନତ କୁମାର କହୁଛନ୍ତି, ମହର୍ଷେ, ଏହାପରେ ଯେତେବେଳେ ଇନ୍ଦ୍ରାଦି ଦେବତା ତାରକ ପୁତ୍ରଙ୍କ ପ୍ରଭାବରେ ସନ୍ତପ୍ତ ହେଲେ, ସେମାନେ ଦୁଃଖୀ ହୋଇ ପରସ୍ପର ବିଚାର ବିମର୍ଶ କରି ବ୍ରହ୍ମାଙ୍କ ଠାରେ ଶରଣ ଗଲେ। ସେମାନେ ଅତ୍ୟନ୍ତ ଦୈନ୍ୟ ଭାବରେ ପିତାମହଙ୍କୁ ପ୍ରଣାମ କଲେ ଓ ଉପଯୁକ୍ତ ଅବସର ଦେଖି ନିଜର ଦୁଃଖ ଜଣାଇଲେ। ଧାତ, ତ୍ରିପୁରର ସ୍ୱାମୀ ତାରକ ପୁତ୍ରମାନେ ଓ ମାୟାସୁର ସକଳ ସ୍ୱର୍ଗବାସୀଙ୍କୁ ସନ୍ତପ୍ତ କରି ରଖିଛନ୍ତି। ବ୍ରହ୍ମନ୍, ଏଣୁ ଆମ୍ଭେମାନେ ଦୁଃଖୀ ହୋଇ ଆପଣଙ୍କ ଶରଣକୁ ଆସିଛୁ। ଆପଣ ସେମାନଙ୍କ ବଧର କୌଣସି ଉପାୟ କରନ୍ତୁ, ଯାହା ଫଳରେ ଆମ୍ଭେମାନେ ସୁଖରେ ରହିପାରିବୁ। ବ୍ରହ୍ମା କହିଲେ, ଦେବଗଣ, ତୁମେମାନେ ସେହି ଦାନବଙ୍କୁ ବେଶୀ ଭୟ କରିବା ଦରକାର ନାହିଁ। ମୁଁ ସେମାନଙ୍କର ବଧର ଉପାୟ କହୁଛି। ଭଗବାନ ଶିବ ତୁମର କଲ୍ୟାଣ କରିବେ। ମୁଁ ହିଁ ସେହି ଦୈତ୍ୟମାନଙ୍କର ଅଭିବୃଦ୍ଧି କରିଛି, ତେଣୁ ମୋ ହାତରେ ସେମାନଙ୍କର ବଧ ହେବାଟା ଅନୁଚିତ କଥା ହେବ। ତା ଛଡା ତ୍ରିପୁରରେ ସେମାନଙ୍କ ପୁଣ୍ୟ ମଧ୍ୟ ନିରନ୍ତର ବୃଦ୍ଧି ପାଉଛି। ଏଣୁ ଇନ୍ଦ୍ର ସମେତ ସମସ୍ତ ଦେବତା ଶିବଙ୍କୁ ପ୍ରାର୍ଥନା କରନ୍ତୁ। ସର୍ବାଧୀଶ ଶିବ ପ୍ରସନ୍ନ ହୋଇଗଲେ ସେ ତୁମର କାର୍ଯ୍ୟ ସାଧିତ କରିଦେବେ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ବ୍ରହ୍ମାଙ୍କ କଥା ଶୁଣି ଇନ୍ଦ୍ରାଦି ସକଳ ଦେବତା ଶିବଙ୍କ ନିକଟକୁ ଗଲେ। ସେଠାରେ ସେମାନେ କରଯୋଡ଼ି ଦେବେଶ୍ୱର ଶିବଙ୍କୁ ଭକ୍ତିପୂର୍ବକ ପ୍ରଣାମ କଲେ ଏବଂ ନତମସ୍ତକ ହୋଇ ଲୋକ କଲ୍ୟାଣକାରୀ ଶିବଙ୍କୁ ସ୍ତବନ କଲେ। ମୁନେ, ନାନା ପ୍ରକାର ଦିବ୍ୟ ସ୍ତୋତ୍ର ଦ୍ୱାରା ତ୍ରିଶୂଳଧାରୀ ପରମେଶ୍ୱରଙ୍କୁ ସ୍ତୁତି କରିବା ପରେ ସ୍ୱାର୍ଥ ସାଧନରେ ନିପୁଣ ଇନ୍ଦ୍ରାଦି ଦେବତା ନତମସ୍ତକ ହୋଇ ଯୋଡ଼ ହସ୍ତ ପୂର୍ବକ ନିଜ ସ୍ୱାର୍ଥ ପୂରଣ ନିବେଦନ ତାଙ୍କ ସମ୍ମୁଖରେ ରଖିଲେ। ଦେବତା ମାନେ କହିଲେ, ମହାଦେବ, ତାରକ ପୁତ୍ର ତିନି ଭାଇ ମିଳିମିଶି ଇନ୍ଦ୍ରାଦି ସମସ୍ତ ଦେବତାଙ୍କୁ ପରାସ୍ତ କରିଦେଇଛନ୍ତି। ଭଗବାନ, ସେମାନେ ତ୍ରିଲୋକ୍ୟକୁ ଓ ମୁନୀଶ୍ୱର ମାନଙ୍କୁ ମଧ୍ୟ ନିଜ ଅଧୀନରେ ରଖିଛନ୍ତି ଏବଂ ସମସ୍ତ ସିଦ୍ଧି ସଂସ୍ଥାକୁ ନଷ୍ଟଭ୍ରଷ୍ଟ କରି ସମଗ୍ର ଜଗତକୁ ଉତ୍ପୀଡନ କରି ରଖିଛନ୍ତି। ସେହି ଦାରୁଣ ଦୈତ୍ୟମାନେ ସମସ୍ତ ଯଜ୍ଞ ଭାଗକୁ ନିଜେ ଗ୍ରହଣ କରୁଛନ୍ତି। ସେମାନେ ଋଷି ଧର୍ମକୁ ନିବାରଣ କରି ଅଧର୍ମ ବିସ୍ତାର କରିଦେଇଛନ୍ତି। ମହାଦେବ, ତାରକ ପୁତ୍ର ମାନେ ପ୍ରାଣୀମାନଙ୍କ ପକ୍ଷେ ନିଶ୍ଚିତ ରୂପରେ ଅବଧ୍ୟ, ତେଣୁ ସେମାନେ ମନ ଇଚ୍ଛା ସମସ୍ତ କାର୍ଯ୍ୟ କରିଚାଲିଛନ୍ତି। ତ୍ରିପୁର ନିବାସୀ ଦାରୁଣ ଦୈତ୍ୟମାନେ ଏ ଜଗତକୁ ବିନାଶ କରିଦେଇ ପାରନ୍ତି। ତେଣୁ ତା ପୂର୍ବରୁ ଆପଣ କୌଣସି ପ୍ରକାର ନୀତି ବିଧାନ କରନ୍ତୁ, ଯାହା ଫଳରେ ଜଗତର ରକ୍ଷା ହୋଇପାରିବ। ସନତ କୁମାର କହୁଛନ୍ତି, ମୁନେ, ସ୍ୱର୍ଗବାସୀ ଇନ୍ଦ୍ରାଦି ଦେବତାଙ୍କ ଠାରୁ ଏପରି କଥା ଶୁଣି ତାହାର ଉତ୍ତର ଦେବାକୁ ଯାଇ ଶିବ କହିଲେ, ହେ ଦେବଗଣ, ଏବେ ତ୍ରିପୁରାଧୀଶ ମାନେ ମହାନ ପୁଣ୍ୟ କର୍ମରେ ସଂଲଗ୍ନ ଅଛନ୍ତି। ନିୟମାନୁସାରେ ପୁଣ୍ୟାତ୍ମା ମାନଙ୍କ ଉପରେ ବିଦ୍ୱାନ ବ୍ୟକ୍ତି କୌଣସି ପ୍ରକାର ପ୍ରହାର କରିବା ଉଚିତ ନୁହେଁ। ମୁଁ ଦେବଗଣଙ୍କର ସବୁ କଷ୍ଟକୁ ଜାଣେ। ତେଣୁ ଦୈତ୍ୟମାନେ ଏବେ ବଳବାନ, ତେଣୁ ଦେବତା ଓ ଅସୁର ମିଶି ମଧ୍ୟ ସେମାନଙ୍କୁ ବଧ କରିପାରିବେ ନାହିଁ। ତ୍ରିପୁରବାସୀ ତାରକ ପୁତ୍ର ମାନେ ପୁଣ୍ୟ ବଳରେ ସମ୍ପନ୍ନ, ତେଣୁ ସେମାନଙ୍କୁ ବଧ କରିବା ଦୁଃସାଧ୍ୟ। ଯଦ୍ୟପି ମୁଁ ରଣ କର୍କଶ, ତଥାପି ମୁଁ ଜାଣି ବୁଝି ଏଭଳି ମିତ୍ରଦ୍ରୋହ କରିବି କେମିତି? ବ୍ରହ୍ମା ଥରେ କହିଥିଲେ ଯେ ମିତ୍ରଦ୍ରୋହ ଠାରୁ ବଳି ଆଉ ପାପ ନାହିଁ। ସନ୍ଥଜନ, ଶାସ୍ତ୍ରକାର, ବ୍ରହ୍ମ ହତ୍ୟାକାରୀ, ମଦ୍ୟପ, ଚୋର, ବ୍ରତଭଙ୍ଗକାରୀ ପାଇଁ ତ ପ୍ରାୟଶ୍ଚିତର ବିଧାନ କରିଛନ୍ତି, କିନ୍ତୁ କୃତଘ୍ନର ଉଦ୍ଧାର ପାଇଁ କୌଣସି ଉପାୟ ନାହିଁ। ଦେବଗଣ, ତୁମେମାନେ ବି ତ ଧର୍ମଜ୍ଞ, ତେବେ ତୁମେମାନେ ହିଁ ଧର୍ମ ଦୃଷ୍ଟିରୁ ବିଚାର କରି ମୋତେ କୁହ ଯେ ସେହି ଦୈତ୍ୟଗଣ ମୋର ଭକ୍ତ ହୋଇଥିବା ବେଳେ ମୁଁ କଣ ସେମାନଙ୍କୁ ମାରିପାରିବି? ଏଣୁ ହେ ଅମରଗଣ, ସେ ପର୍ଯ୍ୟନ୍ତ ସେହି ଦୈତ୍ୟମାନେ ମୋ ଭକ୍ତିରେ ତତ୍ପର ରହିବେ, ସେ ପର୍ଯ୍ୟନ୍ତ ସେମାନଙ୍କର ବଧ ଅସମ୍ଭବ। ତଥାପି ତୁମେମାନେ ବିଷ୍ଣୁଙ୍କ ନିକଟକୁ ଯାଇ ତାଙ୍କ ଆଗରେ ଏହି କଥା ରଖ। ତାପରେ ଦେବଗଣ ବିଷ୍ଣୁଙ୍କ ନିକଟକୁ ଗଲେ। ବିଷ୍ଣୁ ଏପରି ବ୍ୟବସ୍ଥା କଲେ, ଯାହା ଫଳରେ ସେହି ଅସୁର ମାନେ ଶୈବ ଧର୍ମ ଅର୍ଥାତ୍ ସନାତନ ଧର୍ମରୁ ବିମୁଖ ହୋଇ ସମ୍ପୂର୍ଣ୍ଣ ଅନାଚାର ପରାୟଣ ହୋଇଗଲେ। ବୈଦିକ ଧର୍ମ ନଷ୍ଟ ହୋଇଯିବାରୁ ସେଠାକାର ନାରୀମାନେ ପତିବ୍ରତା ଧର୍ମ ଛାଡ଼ିଦେଲେ। ପୁରୁଷ ମାନେ ଇନ୍ଦ୍ରିୟ ମାନଙ୍କର ଅଧୀନ ହୋଇଗଲେ। ସ୍ତ୍ରୀ ପୁରୁଷ ସମସ୍ତେ ଦୁରାଚାରୀ ହୋଇଗଲେ। ଦେବାରାଧନା, ଶ୍ରାଦ୍ଧ, ଯଜ୍ଞ, ବ୍ରତ, ତୀର୍ଥ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଗଣେଶ ପ୍ରଭୃତିଙ୍କର ପୂଜନ, ସ୍ନାନ, ଦାନାଦି ସମସ୍ତ ଶୁଭକର୍ମ ଏବଂ ଆଚରଣ ନଷ୍ଟ ହେଲା। ଏହା ଫଳରେ ମାୟା ତଥା ଅଲକ୍ଷ୍ମୀ ସେହି ପୁରୀରେ ପ୍ରବେଶ କରିଗଲେ। ତଦ୍ୱାରା ପ୍ରାପ୍ତ ଲକ୍ଷ୍ମୀ ନଗର ଛାଡି ଚାଲିଗଲେ। ଏହି ରୂପରେ ସେଠାରେ ଅଧର୍ମ ବିସ୍ତାର ହୋଇଗଲା। ମୁନେ, ତାପରେ ଶିବଚ୍ଛାରେ ଭାଇମାନଙ୍କ ସମେତ ସେହି ଦୈତ୍ୟମାନଙ୍କର ଓ ମୟର ଶକ୍ତି ହ୍ରାସ ପାଇଲା। ଏଇଟା ଆମର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ଦେବଗଣ ତାରକ ପୁତ୍ର ମାନଙ୍କର ବଧ କରିବା ପାଇଁ ଶ୍ରୀ ମହାଦେବଙ୍କ ପାଖକୁ ଯାଇ ତାଙ୍କୁ ବିନା ହେଇଛନ୍ତି। ଏ ବିଷୟରେ ଆମେ ଆଜି ପଢିଲେ। ଆସନ୍ତା କାଲି ଆମେ ଶିବଙ୍କର କଣ ଆଉ କିଛି ରହୁଛି, ଆଉ ଶିବ ଆଉ କଣ କହୁଛନ୍ତି, ତା ଛଡା ତାରକ ପୁତ୍ର କେମିତି ବଧ ହଉଛନ୍ତି ସେ ବିଷୟରେ ପଢିବା। ତେବେ ଆସନ୍ତା କାଲି ଆମେ ଅନ୍ୟ ଏକ ଭିଡିଓରେ ଦେଖାହବା। ଯଦି ଆପଣମାନଙ୍କୁ ମୋର ଏ ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଅନ୍ୟମାନଙ୍କୁ ଏ ଭିଡିଓ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆମର ସନାତନ ଧର୍ମର ଶିବ ପୁରାଣ ଗ୍ରନ୍ଥ ଯେମିତି ସବୁଆଡେ ବିସ୍ତାର ଲାଭ କରିବ। ତେବେ ଆସନ୍ତା କାଲି ଆମେ ଦେଖାହବା। ନମଃ ଶିବାୟ।